मुग ହେଇଛି ଭଲ ଛୁଇଁ କିନ୍ତୁ ଗୋଟା ଗୋଟା ଜାଗାରେ ତ ଏତେ ଉଠିନି ଗଛ ଆଉ ଯେତିକି ଉଠିଛି ଛୁଇଁ ବି ଭଲ ହେଇଛି ଫୁଲ ବି ହେଇଛି ସେଥିପାଇଁ ହରମୋନ୍ ପଡ଼ୁଛି ଫୁଲରେ ଆଉ ଟିକେ ଫଳ ହେବା ପାଇଁ ଆଉ ଯେଉଁ ଫଳରା ହେଇଛି ନଷ୍ଟ ନ ହଉ ସେଥିପାଇଁ ଔଷଧ ବି ପଡ଼ୁଛି ଆଉ ବାହାରୁଛି ଟିକେ ଟିକେ ସ୍ପ୍ରେ ହୁଏ ଏଇଟା मुग छुई बहुत सुंदर देखा होची। तो हाय फ्रेंड ए संडे रे मो गाँव को जाइଥିଲି तो गाँ रे वर्तमान मुगर सीजन आपण माने जानिचंती बिलरे मुग बुଣା ହେଇଛି ଆଉ ମୁଗରେ ଫୁଲ ଫଳ ଆସିଗଲାଣି ଆଉ ସେଥିରେ ଫଳ କେମିତି ଅଧିକା ହବ ହରମୋନ୍ ଆଉ ପୋକ ନ ଲାଗେ ଯେମିତି ସେଇଟାର କିଛି ବିଷ ଆଉ ହରମୋନ୍ ସହିତ ମିକ୍ସ କରିକିନା ଆଉ ସ୍ପ୍ରେ କରୁଛି ମୁଁ ଆଉ ତ କିଛି କାମ ନଥିଲା ଗାଁରେ ତ ସେଇଟା କରିବା ଇମ୍ପୋର୍ଟାଣ୍ଟ ଥିଲା ତ ଦେଖନ୍ତୁ କେମିତି ସ୍ପ୍ରେ ହଉଛି ନିହାତି ଭଲ ଲାଗିବ। ତ ଏଇଟା ପାଣି ସହିତ ମିଶା ହଉଛି ଔଷଧଟା ଆଉ ଆମ ଝିଅ ଯାଇଥିଲା ବିଲକୁ ମୁଗ ଛୁଇଁ ଆଣିବାକୁ ତ ସେ ଏଇଟାର ଭିଡ଼ିଓ ବନଉଛି ଆଉ କାହିଁକିନା ଔଷଧ ପଡ଼ିଯିବ ମୁଗ ଛୁଇଁ ସେମିତି କଞ୍ଚା ଖାଇବାକୁ ଭଲ ଲାଗେ ତା ସହିତ ବି ମୁଗ ଛୁଇଁ ଆଣିକି ସିଝେଇକିନା ଖାଇଲେ ବହୁତ ଭଲ ଲାଗେ ଆଉ ସେଥିପାଇଁ ସେ ଆଣିବାକୁ ଯାଇଥିଲା ଔଷଧ ପଡ଼ି ଯାଇଥିଲା ସେଥିପାଇଁ ତା ଆଗରୁ ସେ ତୋଳି ଦେଇଥିଲା କିଛି ମୁଗ ଛୁଇଁ ତାପରେ ଔଷଧ ମୁଁ ସ୍ପ୍ରେ କରୁଥିଲି ଆଉ ଖରା ବି ହଉଥିଲା ତଥାପି ସକାଳ 8:30 9ଟା ବାଜିଥିଲା ଏମିତି ମୁଗ ତ ଏ ବର୍ଷ ଏତେ ଭଲ ବି ହେଇନି ବିଲରେ ଗୋଟେ ଜାଗାରେ ଭଲ ହେଇଛି ଗୋଟେ ଜାଗାରେ ଭଲ ହେଇନି ଗଛ ଉଠିନି ଭଲସେ ଆଉ ଯାହା ବି ହେଇଛି ଯେତିକି ଗଛ ସେଥିରେ ଛୁଇଁ ବହୁତ ଭଲ ହେଇଛି ଆଉ ଦେଖନ୍ତୁ ସ୍ପ୍ରେ ହଉଛି ଏଇ ଜାଗାରେ ପ୍ରାୟତଃ ହେଇନି ଭଲ ଆଉ ମାନେ ସେପଟୁ ଭଲ ହେଇଛି କୋଉଠି ଭଲ ହେଇନି କାହିଁକିନା ଠିକରେ ବର୍ଷା ପାଣି ହେଇନଥିଲା ମାଟି ଗୁରା ବି ବହୁତ ଶୁଖିଲା ଚପଲ ପିନ୍ଧିକି ବିଲରେ ପଶିବାକୁ ପଡୁଥିଲା କାହିଁକି ମାଟି ଗୁରା ବହୁତ ଟାଣ ଅଛି। ଆକ୍ଚୁଆଲି ସେ ଔଷଧଟା ଗୋଡରେ ପଡିକିନା କାଦୁଅ ମାଟି ଲାଗୁଥିଲା ମଝିରେ ମଝିରେ ମୁଁ ଚପଲ ବି ଖୋଲି ଦଉଥିଲି ଆଉ ଯାହା ବି ହେଇଛି ଗୋଟେ ଜାଗାରେ ଦେଖନ୍ତୁ ଭଲ ହେଇଛି ଗୋଟେ ଜାଗାରେ ଭଲ ହେଇନି ସେ ବର୍ଷା ପାଣିର ଅଭାବ ସକାଶେ ଆଉ କାହିଁକିନା ମୁଗ ବୁଣିଲା ବେଳେ ପାଣି ଠିକରେ ହେଇନଥିଲା ବିଲକୁ ଆଉ ଯାହା ବି ହଉ ଯେତିକି ହେଇଛି ବହୁତ ଭଲ ଫୁଲ ଫଳ ହେଇଛି ଆଉ ସେ ଫୁଲ ଆଉ କେମିତି ଫଳ ହବ ସେ ଫୁଲରେ ଟିକେ ଅଧିକା ରହିବ ଫଳ ନ ଝଡିବ ସେଥିପାଇଁ ହରମୋନ ସହିତ ଆଉ ଟିକେ ବିଷ ମାନେ କୀଟନାଶକ ଔଷଧ ମିଶୁଛି ଆଉ ପୋକ ନ ଲାଗିବେ ଆଉ ସେଇଟା ହିଁ ସ୍ପ୍ରେ କରାଯାଉଛି ଆଉ ଏଇଟା ତ ମାନେ ଗାଁରେ ଏଇଟା ଏମିତି ଚାଷ ସବୁ କରାଯାଏ ଆଉ ନିହାତି ସେଇଟା ଜାଣିବା ଦରକାର ତ ସେଥିପାଇଁ ମାନେ ଟ୍ରାଏଲ କରୁଛି ଆଉ ସବୁଦିନ ତ ରହି ହଉନି କେତେବେଳେ କେମିତି ଆସିଲେ କିଛି ମାନେ ମୌକା ମିଳିଲେ ଏ ସବୁ କରିବାକୁ ମାନେ ଭଲ ଲାଗେ ଆଉ ଦେଖନ୍ତୁ ଏଇଠି ଏତେ ଗଛ ଉଠିନି ଭଲ କୋଉଠି ଭଲ ଉଠିଛି କୋଉଠି ଭଲ ଉଠିନି ଖରା ବି ବହୁତ ହଉଛି 9ଟା ବାଜିଛି କିନ୍ତୁ ଖରା ବହୁତ ଜୋର ଔଷଧ ପକା ସରିଗଲା ଏଥର ଆମେ ପଳେଇବା ଝିଅର ମୋର ଝିଅ ଖତେ ଖରାରେ ଆସି ଭିଡ଼ିଓ କରୁଥିଲା ଆଉ ଚାଲ ଯିବା ଟାଟା ବାଏ ବାଏ ଚାଲ ଝିଅ ଚାଲ ରୋଟା ମୁଗ ଦେଖିବାର ମୁଗ ଦେଖନ୍ତୁ ମୁଗ ହେଇଛି ଆଉ ଝିଅ କେତେ ଜରିରେ ମୁଗ ପୁରେଇଛୁ ଦେଖେଇଦେ ଆଉ ଦିଟା ସେପଟୁ ତୋଳିଦବା ଯିବା ଚାଲ ଆଉ ମୋ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ କରିବେ ଗାଁ ଟୋକା ଯୋଗେଶ କେମିତି ଲାଗୁଛି ନିଶ୍ଚୟ କହିବେ।